ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଚଏସ୍ ଅଲଗା ଅଲଗା ହେଇଥାଏ, ହଁ କି ନାହିଁ। କାହାକୁ ପାର୍ଲର ଯାଇ ଯିବା ପସନ୍ଦ ଥାଏ ତ ଆଉ କାହାକୁ ପାର୍ଲର ଯିବା ପସନ୍ଦ ନଥାଏ। କାହାକୁ ପାର୍ଲର ଯାଇକି ନିଜ ହେୟାର ସ୍କିନ୍ ବଡିର କେୟାର ନେବା ପସନ୍ଦ ଥାଏ ତ ଆଉ କାହାକୁ ଘରେ ଆଉ ଘରର ଜିନିଷ ୟୁଜ୍ କରିକି ନିଜ ବଡି ହେୟାର କେୟାର ନେବାର ପସନ୍ଦ ଥାଏ। ତ ଫ୍ରେଣ୍ଡସ୍, ଯଦି ମୁଁ ମୋ କଥା କହିବି ତାହେଲେ ପାର୍ଲରକୁ ମୁଁ କେବଳ ଆଇବ୍ରୋ ପାଇଁ ହିଁ ଯାଇଥାଏ। ପାର୍ଲରରେ ମୋତେ ଆଉ କିଛି କରିବା ପାଇଁ ବହୁତ ଡର ଥାଏ। ଏହାର ଫାର୍ଷ୍ଟ ରିଜନ୍ ହେଲା ଫ୍ରେଣ୍ଡସ୍, ଗୋଟେ ତ ସେଠିର କେମିକାଲ ପ୍ରଡକ୍ଟସ୍କୁ ୟୁଜ୍ କରିବା ମୋତେ ବହୁତ ଡର ଥାଏ। ସେଥିଦ୍ୱାରା ମେ ବି ମୋ ଫେସ୍ରେ ପିମ୍ପଲ୍ ଆସିପାରେ, କ'ଣ ବି ହେଇପାରେ ବୋଲି ମୁଁ କେବେ ବି ୟୁଜ୍ କରେନି। ଆଉ ସେକେଣ୍ଡ ରିଜନ୍ ହେଲା କି ଫ୍ରେଣ୍ଡସ୍, ମୋ ପାଖରେ ଏତେ ଟାଇମ୍ ନଥାଏ କି ମୁଁ ପାର୍ଲରକୁ ଯାଇକି ଏତେ ସବୁ କରିପାରିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ପାର୍ଲର ଯିବା ପସନ୍ଦ ନାହିଁ, ନହେଲେ ଆପଣଙ୍କ ପାଖରେ ବି ଏତେ ଟାଇମ୍ ନାହିଁ କି ଆପଣ ପାର୍ଲର ଯାଇ କିଛି କରିପାରିବେ, ତାହେଲେ ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ଆଇସ୍ କ୍ୟୁବ୍ ସେୟାର କରିବି ଯାହାକୁ ୟୁଜ୍ କରିକି ଆପଣ ନିଜ ସ୍କିନ୍ର 70-80% ପ୍ରୋବ୍ଲେମକୁ ଦୂର କରିପାରିବେ। ଲାଇକ୍ ଯେମିତିକି ଆପଣଙ୍କ ଫେସ୍ରେ ଯଦି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ତାହେଲେ ଏହି ଆଇସ୍ କ୍ୟୁବ୍ ଆପଣଙ୍କ ପୋର୍ସକୁ ମିନିମାଇଜ୍ କରିବ। ଯଦି ଆପଣଙ୍କ ସ୍କିନ୍ ଅଧିକ ଲୁଜ୍ ହେଇଯାଇଛି ତାହେଲେ ଏହି ଆଇସ୍ କ୍ୟୁବ୍ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍ର ସବୁ ଡାର୍କନେସ୍କୁ ଦୂର କରିକି ଆପଣଙ୍କ ସ୍କିନ୍କୁ ଫେଡ୍ ବା ଗୋରା କରିଦେବ। ଫ୍ରେଣ୍ଡସ୍, ଆଇସ୍ କ୍ୟୁବ୍ର ବହୁତ ସାରା ବେନିଫିଟ୍ସ ଅଛି ଆମ ସ୍କିନ୍ ପାଇଁ। ଆପଣ ମେ ବି ଦେଖିଥିବେ ଯେତେବେଳେ ପାର୍ଲର ଯାଇଥିବେ, ଯେଉଁମାନେ ବି ଫେସିଆଲ୍ କରିବାକୁ ଆସିଥାନ୍ତି ସେମାନଙ୍କୁ ଫାର୍ଷ୍ଟ ଆଇସ୍ କ୍ୟୁବ୍ରେ ମସାଜ କରାଯାଇଥାଏ। କ'ଣ ପାଇଁ ନା ଆଇସ୍ କ୍ୟୁବ୍ ବହୁତ ବେଷ୍ଟେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ମୁଁ ଆଗକୁ ଭିଡ଼ିଓରେ କହିବି ଏହାର କ'ଣ କ'ଣ ସବୁ ଫାଇଦା ଅଛି। ଯଦି ଏବେ କହିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓରେ ଆଗକୁ କହିବି। ତ ଆପଣ ଭିଡ଼ିଓକୁ ସ୍କିପ୍ ନକରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିପାରିବେ। କ'ଣ ପାଇଁ ନା ଲାଇକ୍ ଆଉ ସେୟାର ବିଲକୁଲ ଫ୍ରି ଅଟେ, ଆପଣ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଏହିଭଳି ସୁନ୍ଦର ସୁନ୍ଦର ବିୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ, ସେସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ନହେଲେ ଏଠି ମୁଁ ସ୍କ୍ରିନ୍ରେ ମେନ୍ସନ୍ କରିନେଇଛି, ଏଠି ବି ଫଲୋ କରିପାରିବେ। ତ ଚାଲନ୍ତୁ ଏବେ ଦେଖି ନେବା ଏହି ଆଇସ୍ କ୍ୟୁବ୍କୁ ଆମେ କେଉଁ ଜିନିଷରେ ପ୍ରିପେୟାର କରିବା ଓ ଏହାକୁ ଆମେ କିପରି ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ଆଇସ୍ କ୍ୟୁବ୍କୁ ଆମେ ଚାଉଳରୁ ବନେଇବା, ମାନେ ଆଜି ଆମେ ଚାଉଳର ଆଇସ୍ କ୍ୟୁବ୍ ବନେଇବା। ତ ଏଥିପାଇଁ ଆପଣ କେଉଁ ବି ଚାଉଳ ନେଇପାରିବେ। ଚାଉଳ ସ୍କିନ୍ ହ୍ୱାଇଟେନିଂ, ସ୍କିନ୍ ଲାଇଟେନିଂ ଆଉ ଗ୍ଲାସ୍ ସ୍କିନ୍ ପାଇବା ପାଇଁ ବି ପରଫେକ୍ଟ ଅଟେ। ତ ଏହି ଚାଉଳକୁ ଆମେ ଭଲ ଭାବେ ଧୋଇନେବା, ତାପରେ ଏଥିରେ ଭଲ ପାଣି ଏଡ଼୍ କରି 15-20 ମିନିଟ୍ ଏମିତି ଭିଜେଇ ଦେବା। ଚାଉଳ ବୁଡ଼ିଲା ପରେ ପାଣି ପକେଇବେ। 15 ମିନିଟ୍ ପରେ ଆମର ଚାଉଳ ପାଣି ରେଡ଼ି ହୋଇଯିବ, ଏହାକୁ ଆମେ ଛଣାର ହେଲ୍ପରେ ଛାଣି ନେବା। ତ ଆମର ଚାଉଳର ପାଣି ବାହାରି ଗଲା। ଏଥିରେ ଆମେ ସେମ୍ କ୍ୱାଣ୍ଟିଟିର କ୍ଷୀର ଏଡ଼୍ କରିବା। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମିଲ୍କ ସୁଟ୍ କରୁନି, ନହେଲେ ମିଲ୍କ ନାହିଁ, ତାହେଲେ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ତ ଆପଣ ରୋଜ୍ ୱାଟର୍ ନିଅନ୍ତୁ କି ମିଲ୍କ ନିଅନ୍ତୁ, ଚାଉଳ ପାଣି ଯେତିକି ଥିବ ସେମ୍ କ୍ୱାଣ୍ଟିଟିର ଗୋଲାପ ଜଳ ନହେଲେ କ୍ଷୀର ଏଡ଼୍ କରିବେ। ଥାର୍ଡ ଇନଗ୍ରିଡିଏଣ୍ଟ ଆପଣଙ୍କୁ ଏଥିରେ ଏଡ଼୍ କରିବାକୁ ପଡ଼ିବ ଏଲୋଭେରା ଜେଲ୍, ପାଖାପାଖି ଗୋଟେ ଚାମଚ ଏଲୋଭେରା ଜେଲ୍ ଏଥିରେ ଏଡ଼୍ କରିବେ। ଏହି ତିନି ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିବା ପରେ ଆପଣ ଗୋଟେ ଆଇସ୍ ଟ୍ରେ ନିଅନ୍ତୁ, ଫ୍ରିଜ୍ ଥିବା ଘରେ ଏହା ନିଶ୍ଚିତ ରୂପେ ଥିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଆଇସ୍ ଟ୍ରେ ନାହିଁ, ତାହେଲେ ଆପଣ ଏହି ରେମେଡ଼ିକୁ ଏମିତି ବି ୟୁଜ୍ କରିପାରିବେ। ଗୋଟେ କଟନ୍ ବଲ୍ ବା ତୁଳାର ହେଲ୍ପରେ ଏହାକୁ ଡାଇରେକ୍ଟ ଫେସ୍ରେ ଲଗେଇବେ। ତ ଆଇସ୍ ଟ୍ରେରେ ଏମିତି ପକେଇବେ, ତାପରେ ଏହାକୁ 4-5 ଘଣ୍ଟା ଫ୍ରିଜର୍ରେ ରଖିଦେବେ। 4-5 ଘଣ୍ଟା ପରେ ଆପଣ ଦେଖିବେ ଆପଣଙ୍କ ଆଇସ୍ କ୍ୟୁବ୍ ରେଡ଼ି ହୋଇଯାଇଥିବ। ଆପଣ ଗୋଟେ ଆଇସ୍ କ୍ୟୁବ୍କୁ ଗୋଟେ ଦିନ ୟୁଜ୍ କରିପାରିବେ ଆଉ ଏହାକୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା ଓ ଏହାର ବେନିଫିଟ୍ସ ବି ଜାଣିନେବା। ତ ଗୋଟେ ସଫା ରୁମାଲରେ ଏହି ଆଇସ୍ କ୍ୟୁବ୍କୁ ଏହି ପ୍ରକାରରେ କଭର୍ କରି ଫେସ୍ରେ ଆପ୍ଲାଏ କରନ୍ତୁ। ଏହି ପ୍ରକାରରେ ସର୍କୁଲାର ମୋସନ୍ରେ ଫେସ୍ରେ ମସାଜ କରିବେ। ଆଇସ୍ କ୍ୟୁବ୍ର କାମ ହେଲା ଆମ ପୋର୍ସକୁ ମିନିମାଇଜ୍ କରିବା, ଆଉ ଯଦି ଆମ ପୋର୍ସ ମିନିମାଇଜ୍ ହୋଇଯିବ ତ ଅଟୋମେଟିକାଲି ଆପଣଙ୍କ ସ୍କିନ୍ ଟାଇଟ୍ ହୋଇଯିବ। ଫେସ୍ର ଅଏଲିନେସ୍କୁ ଦୂର କରିଥାଏ ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ରେ ଏମିତି ମସାଜ କରିବା ଦ୍ୱାରା ସ୍କିନ୍ ଏକଦମ ସଫ୍ଟ ହୋଇଯିବ। ଆଇସ୍ କ୍ୟୁବ୍ର ସବୁଠାରୁ ଭଲ ବେନିଫିଟ୍ ଏହା ହେଲା କି ଏହା ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍କୁ ଇମ୍ପ୍ରୁଭ୍ କରିଥାଏ, ଯାହାଫଳରେ ଆମ ଫେସ୍ ବହୁତ ଅଧିକ ବ୍ୟୁଟିଫୁଲ୍ ଲାଗିଥାଏ। ଚାଉଳ ଆମ ସ୍କିନ୍କୁ ଲାଇଟେନ୍ କରିବାରେ, ବ୍ରାଇଟେନ୍ କରିବାରେ ବି ହେଲ୍ପ କରିଥାଏ। ଚାଉଳ ଆମ ସ୍କିନ୍ ପାଇଁ ବେଷ୍ଟ ହୋଇଥାଏ। ଚାଉଳ ଆମ ସ୍କିନ୍ରୁ ସନ୍ଟେନ୍, ଏକ୍ନି, ପିମ୍ପଲ୍ ସ୍କାର୍ସ ତାକୁ ଲାଇଟେନ୍ କରିବାରେ ବି ଗୋଟେ ବେଷ୍ଟ କାମ କରିଥାଏ। ତ ଏହି ଆଇସ୍ କ୍ୟୁବ୍କୁ ପୁରା ମେଲ୍ଟ ହେଲା ଯେ ଏହାକୁ ଫେସ୍ରେ ମସାଜ କରିବେ।
ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି ତାହେଲେ ଆପଣ ଡାର୍କ ସର୍କଲ୍ ଉପରେ ବି ଏହାକୁ ମସାଜ କରନ୍ତୁ। तो फ्रेंड्स मु गोटे आइस क्यूब रे भले भाव मसाज कर देछि आ फेस रे जो पानी अछि ताकु पूरा सुखिला जे छाड़ी देबे। तो फ्रेंड्स आपण बे एही प्रकार रे आइस क्यूब को यूज करी कि निजो स्किन को फ्लॉलेस करी परिबे। आपण एही प्रकार रे चावल खीर रो आइस क्यूब यूज करी परिबे नहले अलगा किसी इंग्रेडिएंट रो आइस क्यूब भी यूज करी परिबे। डेली गोटे आइस क्यूब निजो फेस रे मसाज करंतु फ्रेंड्स देखिबा आपणको फेस बहुत ही सॉफ्ट हे जइबो आ नेचुरली ग्लो करिबार लागिबो। तो फ्रेंड्स यहाँ थी मोर आज वीडियो आपको वीडियो केमी लगे कमेंट करके निश्चय जनवे जदि आपको निज स्किन रिलेटेड हेयर रिलेटेड आउ किसी भी वीडियो देखिबार अच्छी ताहले मते कमेंट करी कहतु मुझे निश्चय ट्राए करी तापर वीडियो लेकिन आसपापी जीवा पूर्व फ्रेंड्स वीडियो को लाइक सेयर करेंगे और चैनल को सब्सक्राइब करेंगे। तो मिसा नेक्स्ट वीडियो रे।